आरोपारी अच्छा ओलीउड्र वरिष्ठ संगीत निर्देशक शांतिराज खोसला किछि दिन से कोरोना रे संक्रमित होइथिले तांकर परलोक घटिछि एवं मृत्यु बेलकु तांको 50 वर्ष होइथिला। मे 22 तारीख रे शांतिराज कोरोना पॉजिटिव चिन्हट होइथिले। एहापरे से होम आइसोलेशन रे थिले। निश्वास प्रश्वास नेबारे कष्ट अनुभव करिवारु तांको कटक कोविड हॉस्पिटल को भर्ती करा जायथिला एवं सेठारे तांकर मृत्यु घटिथिला। ओडिया चलचित्र एवं अनेक आलबम मध्य से संगीत निर्देशना देइछन्ते। डॉन केउं दुनिया रु आसिल बंधु मते आनी देला रखे फगुण एसीपी रणबीर मु सपनर सौदागर परि बहु ओडिया फिल्म रे से संगीत निर्देशना देइछन्ते। बहुत दुखर कथा कारण आम गहणरे आमर सबुठर प्रिय म्यूजिक डायरेक्टर शांतिराज खोसला बहुत टैलेंटेड म्यूजिक डायरेक्टर सी आम गहणरे नाहंती। आज सकाळु तांकर कोविड रे देहांत घटी बहुत कष्ट लागुची कारण मु पर्सनली तांक सहित बहुत जड़ित थिली एवं एही निकटरे 6 मास तले तांकर सान भाईंकर मध्य देहांत घटीतिला। तेणु से टेंशन भी तांकर थिला। बहुत बढ़िया मनीष भल मनीष बढ़िया म्यूजिशियन बढ़िया अरेंजर से बढ़िया गिटार बजाती एवं म्यूजिक कंपोजर हिसाब तो बहुत बढ़िया ना म्यूजिक समस्त को अरेंज करती से निश्चित भाव में देहांत ओडिशार अपूरण क्षति म्यूजिक जगत रे एवं मु गोटे भल मनीष को हरैली भल बंधु को हरैली से आज बहुत कष्ट लगुच बहुत दुख लगुच आज भारी दुख लगुच आज आहरी जड़े म्यूजिक डायरेक्टर संगीत निर्देशक शांतिराज खोसला आज परलोक केवल कोविड पर दुख लगुच जनक जड़े एमती जाती शांति विषय ये कह कि दिन पूर्व मोर देखाई पटनायक सारे घरे आम भेट होलु एवं तार झियो एवं मिसेज को हेतिला कोरोना एवं से सर्वाइव कर जाइले मुझे कहली जो कहला कहला ना मिसेज झियो सर्वाइव कर मोर किसी हेनी एवं टिके हल्का नहीं जाइला एवं जोटा कि आज गोटे विपद परिणत है दुख लगुच मैंने किसी भाषा ना कह मानने ये कष लगुच कारण मुझे बहुत बिगिड़ी थी मुझे टी केयरफुल कौन ये टाइम रेकर्डिंग नकले भी चलो किंतु भगवान बाटे आज नहीं किंतु मु जगन्नाथ पाखे प्रार्थना करी आत्मा को शांति मिलू। ए संपर्क में अधिक आलोचना करने आम सहित संगीत निर्देशक अभिजित मजुमदार जोड़ी होती। अभिजित आपको स्वागत करुच्छू कलिंग टीवी को। ये गोटे दुखद मुहूर्त अनेक दिन धरी आम देखु अनेक लोक आम हरैलु जो मैंने आम निजर अति निजर जो मैं अनेक दिन धरी जानूँ अनेक दिन धरी जो मैंने गोटे फिल्म निर्देशना क्षेत्र में संगीत निर्देशना क्षेत्र में अनेक कीर्तिमान हासिल करते गोटे बलिष्ठ व्यक्तित्व को जिते हराऊ निश्चय ये गोटे दुखद मुहूर्त शोकाकूल परिवेश अभिजित ବହୁତ ବହୁତ ମାନେ ଶୋକକୂଳ କ'ଣ ମାନେ ଭାଙ୍ଗି ପଡିଲା ଭଳିଆ ଲାଗୁଛି କାହିଁକି ନା ଗୋଟେ ମୋର ମନେ ଅଛି ଆମେ ସାଙ୍ଗ ହେଇକି ଷ୍ଟ୍ରଗଲ କରୁଥିଲେ ଝାଞ୍ଜିରି ମଙ୍ଗଳାରେ ରହୁଥିଲେ ଏକା ସାଙ୍ଗେ ଆମର ବ୍ୟାଚଲର ଖଟିରେ ଶାନ୍ତିରାଜ ଖୋସଲା ଆସିକିରି ବହୁତ ଦିନ ମାନେ ଆମେ ପାଖାପାଖି 4-5 ବର୍ଷ ଷ୍ଟ୍ରଗଲ କଲା ବେଳେ ସିଏ ଆସିକି ଜଏନ୍ କଲେ ଆମ ସହିତ ସବୁବେଳେ ତାଙ୍କର ଆରମ୍ଭ ବି ମୁଁ ଦେଖିଛି ଏବଂ ତାଙ୍କର ସକ୍ସେସ ବି ଆମେ ଦେଖିଛୁ। ଯଦି ମତେ ପଚରାଯାଏ ପର୍ସନାଲି ତାହେଲେ ମୁଁ ଭାବିବି ଆମ ଆମ ବ୍ୟାଚରେ ଯେତିକି ମ୍ୟୁଜିକ୍ ଡାଇରେକ୍ଟର ଅଛୁ ସବୁଠୁ ଟ୍ୟାଲେଣ୍ଟେଡ ଲୋକ ସିଏ ଜଣେ ଯେତିକି ସକ୍ସେସ ମ୍ୟୁଜିକ୍ ଡାଇରେକ୍ଟର କୁହନ୍ତୁ ଆପଣ ଭଲ ଭଲ ସିନେମାର ମ୍ୟୁଜିକ୍ ଡାଇରେକ୍ଟର ଜଣେ ଭଜନରେ ବି ଦେଖନ୍ତୁ ଆପଣ ତାଙ୍କର ଭଜନ ହେ ବନ୍ଧୁ କୁହନ୍ତୁ ଯେକୌଣସି ଭଜନ ତାଙ୍କର ହିଟ୍ ତାଙ୍କର ଆଧୁନିକ ଗୀତ ବି ହିଟ୍ ସପନର ସୌଦାଗର ଭଳିଆ ଫିଲ୍ମ ବି ହିଟ୍ ଏବଂ ମ୍ୟୁଜିକ୍ ଆରେଞ୍ଜର ହିସାବରେ ଆପଣ ଦେଖନ୍ତୁ ଜାଇଫୁଲ ମୁଁ ପର୍ସନାଲି ମୁଁ ମୋର ଗୁଡ଼ାଏ ସିନେମା ଏବଂ ଗୁଡ଼ାଏ ଅଡିଓ ଆଲବମରେ ସେ ମାଉସୀ ଘରବାଡ଼ା ଦବ ଇତ୍ୟାଦିରେ ମାନେ କ୍ଲାସିକାଲ ମ୍ୟୁଜିକ ୱେଷ୍ଟର୍ନ ଫୋକ୍ ତିନିଟା ଜାଗାରେ ଯଦି ଜଣେ ଓଡ଼ିଶାର କିଏ ପାରଙ୍ଗମ ଥିଲେ ଆଟ୍ ଏ ଟାଇମ୍ ସିଏ ହେଉଛନ୍ତି ଶାନ୍ତିରାଜ ଖୋସଲା ଏବଂ ତା ସହିତ ଜଣେ ବହୁତ ଭଲ ବନ୍ଧୁଟେ ଯଦି ଶାନ୍ତି ଭାଇ ଅଛନ୍ତି ସ୍ଟୁଡିଓରେ ତାହେଲେ ଆମେ ଜାଣିଛୁ ଯେ 1.5-2 ଘଣ୍ଟା ଆମେ ଜାଣିଛୁ ସେ 1.5-2 ଘଣ୍ଟା ଖାଲି ଖଟି ହବ ସେ ହସିବେ। କେତେ ଦିନ ଧରି ତାଙ୍କ ସହିତ କଥା ହଉଥିଲେ ଆପଣ କିଭଳି ଦେହ ଅସୁସ୍ଥ ହେଲା କରୋନାରେ ପୀଡିତ ଥିଲେ ସବୁବେଳେ ତାଙ୍କ ସାଙ୍ଗେ ଏଇ ଛକରେ ଦେଖା ହୁଏ ମୁଁ ବକ୍ସି ବଜାର ରହେ ସେ ସେପଟେ ମେରିଆ ବଜାରରୁ ସେଠି ଆସନ୍ତି ବରା କିଣନ୍ତି ମୁଁ ମର୍ଣ୍ଣିଂ ୱାକ୍ରୁ ଫେରେ ତାଙ୍କ ସାଙ୍ଗେ ଖଟି ହୁଏ। ଏଇ କିଛି ଦିନ ତଳେ ମତେ କହିଲେ ତତେ ଅଭିଜିତ ଜାଣିଛ ମୋ ସାନ ଭାଇ ଚାଲିଗଲେ ମୁଁ ଗାଁରେ ଥିଲି ୟାର ବହୁତ ଦିନ ହେଲା ଦେଖା ନାହିଁ ମୁଁ କହିଲି ଶାନ୍ତି ଦେଖା ନାହିଁ କୁଆଡ଼େ ଯାଇଛ ତାପରେ ଏଇ କୋଭିଡ ପରିବେଶରେ ଆଉ ମୁଁ ବାହାରିନି ଘରୁ ଏଇ ସକାଳୁ ସକାଳୁ ସବୁ ମତେ ନ୍ୟୁଜ୍ ଏୟା
ପ୍ରତିଦିନ ଯେତେବେଳେ ଆମେ ଖବରକାଗଜ ପଢ଼ିବା, ପ୍ରତିଦିନ ଟିଭିରେ ଦେଖିବା, କୌଣସି ହେଡ଼ଲାଇନ୍, କୌଣସି ପ୍ରକାରର ଅନେକ ବ୍ୟକ୍ତିତ୍ୱକୁ ଆମେ ହରୁଛେ ଏଇ ସମୟ ଭିତରେ ଆମେ ଦେଖୁଛୁ। ବର୍ତ୍ତମାନ ଶାନ୍ତିରାଜଙ୍କ ଏ ଦେହାନ୍ତ କେତେ ବଡ଼ ଶୂନ୍ୟସ୍ଥାନ ଗୋଟେ ତିଆରି କରୁଛି ଏଠି? ବହୁତ ବଡ଼, ବହୁତ ବଡ଼। ମୁଁ ତ ଭାବୁଛି ବୋଧେ ଆଉ ଥରେ ସେ ଜୟପୁରିଆ କୋରାପୁଟିଆ ଫୋକ୍ ହାଏ ଲଲ ଲଲ ହାଏ ଲଲ ଲଲ ହାଏ ମୁଁ କାହାକେ ଦେମି ମୋର ମନ ଏ ଗୀତ କିଏ କରିବ, କି ତାଙ୍କର ଯୋଉ ହେ ବନ୍ଧୁ, କି ତାଙ୍କର ଯୋଉ ମୁଁ ସପନର ସୌଦାଗର, ସେ ଭଲ ସିଙ୍ଗର ବି ଥିଲେ, ଭଲ ଷ୍ଟେଜ୍ ପରଫର୍ମ ବି ଥିଲେ, ମାନେ ଏତେ ବଡ଼ ଭର୍ସାଟାଇଲ୍। ମୋ କ୍ୟାରିୟରରେ ମୁଁ ଗୋଟେ ରେୟର ଦେଖିଥିବି, ମେଣ୍ଡୋଲିନ୍ ବଜାଉଥିଲେ, ବାସ୍ ଗିଟାର ବଜାଉଥିଲେ, ରିଦିମ୍ ଗିଟାର ବଜାଉଥିଲେ, ଲିଡ୍ ଗିଟାର ବଜାଉଥିଲେ, ସବୁ ସବୁ ଇନ୍ଷ୍ଟ୍ରୁମେଣ୍ଟ, କିବୋର୍ଡ ବି ଧରିଦେଉଥିଲେ, ବିରାଟ ଟ୍ୟାଲେଣ୍ଟ ଥିଲେ ସେ। ଆଉ ସବୁଠୁ ବଡ଼ ତାଙ୍କର ଟ୍ୟାଲେଣ୍ଟ ହଉଛି ସେ ତାଙ୍କର ମିଶିବା ଆଉ କଥା ହେବା, ଅଲଗା ଅଲଗା ଲୋକଙ୍କୁ ମେମିକ୍ରି କରିବେ, ଏତେ ଭଲ ଲୋକଟେ କେମିତି ଚାଲିଯିବେ ଆମକୁ ଛାଡ଼ିବେ? ମାନେ ଆମକୁ ଫ୍ରଷ୍ଟ୍ରେସନ ଆସିଗଲାଣି, ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପୁରା ଖାଁ ଖାଁ ହେଇଯାଉଛି। ବୁଲୁ ଭାଇ ଚାଲିଗଲେ, ଅମରେନ୍ଦ୍ର ମହାନ୍ତି, ମୁଁ କିଛି ବୁଝିପାରୁନି। ନିହାତି ଏ ଭିତରେ ମଧ୍ୟ ସଙ୍କଟମୟ ସ୍ଥିତି ତ, କିନ୍ତୁ ନିଶ୍ଚୟ ଅଭିଜିତ, କିନ୍ତୁ ଏ ଭିତରେ ଯେମିତିକି ପ୍ରଥମେ ତ ଘରେ ହିଁ ଥିଲେ ନା ସେ ଚିକିତ୍ସିତ ହଉଥିଲେ ଯେତେବେଳେ, ଏବଂ ମତେ ଲାଗୁଛି ସେ ହେୟ ଜ୍ଞାନ କରିଦେଲେ, ସେ ଟିକେ ମାନେ କ୍ୟାଜୁଆଲି ନେଇଗଲେ ସେ ଜିନିଷଟାକୁ, ସେ ଟିକେ ଭଲକରି ଟ୍ରିଟମେଣ୍ଟ ହେଇଥିଲେ, ଯଦି ଆଗରୁ ଟିକେ ଯାଇଥାନ୍ତେ ନା ଏ ପରିସ୍ଥିତି ହେଇନଥାନ୍ତା। ନିଶ୍ଚୟ ତ ଅନେକ ଗୋଟିଏ ଗୋଟିଏ ବଡ଼ ଶୂନ୍ୟସ୍ଥାନ ମଧ୍ୟ ତିଆରି କରୁଛି ପୁଣି ଥରେ ଶାନ୍ତିରାଜ ଖୋସଲାଙ୍କର ଦେହାନ୍ତ। ବହୁତ ବହୁତ ଧନ୍ୟବାଦ ଅଭିଜିତ ମଜୁମଦାର, ସଙ୍ଗୀତ ନିର୍ଦ୍ଦେଶକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମ୍ପର୍କ ଅଧିକ ଆଲୋଚନା କରିବା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଆମ ସହିତ ଅଛନ୍ତି। ପ୍ରେମାନନ୍ଦ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ନିଶ୍ଚୟ ଦୁଃଖଦ ମୁହୂର୍ତ୍ତ, ଦୁଃଖଦ ଖବର ମଧ୍ୟ, ପୁଣି ଥରେ ଆଉ ଗୋଟିଏ ବ୍ୟକ୍ତିତ୍ୱକୁ ଆମେ ହରେଇଛେ। ନିଶ୍ଚିତ ବହୁତ ଦୁଃଖର କଥା, ଏଠି ତ ମାନେ କିଛି କହିଲା ଭଳି ଶବ୍ଦ ମୋ ପାଖରେ ନାହିଁ, କାରଣ ଗୋଟେ ପରେ ଜଣେ ଆମ ଗହଣରୁ ଏମିତି ଯାଉଛନ୍ତି। ମାନେ କିଛି ଦିନ ତଳେ ବୁଲୁ ଭାଇ ଯାଇଥିଲା ଆଜି ଶାନ୍ତି, ଏବଂ କିଛି ଦିନ ତଳେ ଶାନ୍ତି ସହିତ ମୋର ଦେଖା ହେଇଥିଲା ସିଡିଏରେ, ଏବଂ ତାଙ୍କ ଝିଅ ଏବଂ ତାର ମିସେସ୍ ସେତେବେଳେ କରୋନାରୁ ସର୍ଭାଇଭ୍ କରିଥିଲେ। ମୁଁ ତାକୁ ବିଗିଡ଼ିଥିଲି, ମୁଁ କହିଲି ତୁ ଟିକେ କେୟାରଫୁଲ ରହୁନୁ, କାହିଁ ବୁଲୁଛି ଏପଟ, ନା ନାଇଁ ସାଙ୍ଗ କିଛି ହବନି, ଅସୁବିଧା ନାହିଁ, ଝିଅ ସ୍ତ୍ରୀ ସର୍ଭାଇଭ୍ କରିଯାଇଛନ୍ତି, ମୋର କିଛି ଅସୁବିଧା ହବନି, ମୋତେ ହାଲକାଟା ଜ୍ୱର ହେଇଛି। କିନ୍ତୁ ତାକୁ ସେତେବେଳେ କୁହାଯାଇଥିଲି, ମୁଁ କହିଲି କାଢ଼ା ଫାଢ଼ା ପିଇକି ଟିକେ କେୟାରଫୁଲି ଡକ୍ଟରଙ୍କ ସହିତ କନସଲ୍ଟ କରି, ତାଙ୍କର ଘରୁ ଜଣେ କିଏ ଡକ୍ଟର ଆସିଥିଲେ ବୋଲି ସେ କହିଲେ, ଜଣେ ଲେଡି ଡକ୍ଟର କିଏ, ମୁଁ କହିଲି ଦେଖି ସେ ଭଲ ମାନେ କେୟାରଫୁଲ ଇଏ ତ ନା, ନା କିଛି ଅସୁବିଧା ନାହିଁ। ତେଣୁ ସେ ହାଲକା ନେଇଯିବାରେ ଆଜି ଏତେ ବଡ ବିପଦଟି ଆସିଗଲା, ଏବଂ ଯେତେବେଳେ 85 ହେଇଗଲା ଅକ୍ସିଜେନ୍ ଲେବୁଲ, ସେତେବେଳକୁ ଗଲାବେଳକୁ ଏସବୁ ଏଭଳି ସମସ୍ୟା ସୃଷ୍ଟି ହେଲା, ଦୁଃଖ ଲାଗୁଛି, ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତା ପରିବାରକୁ ଶକ୍ତି ଦିଅନ୍ତୁ, ସହିବାର ଶକ୍ତି ଦିଅନ୍ତୁ, ଏବଂ ପ୍ରେମାନନ୍ଦ ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ, ଗୋଟେ ଭଲ କଣ୍ଠଶିଳ୍ପୀ ମଧ୍ୟ ଥିଲେ, ଏବଂ ଗୋଟେ ଗିଟାର ବାଦକ ମଧ୍ୟ ଥିଲେ। ନିଶ୍ଚିତ ସେ ଏକଧାରାରେ ସେ ମ୍ୟୁଜିକ୍ କରିବା ସହିତ ଆରେଞ୍ଜମେଣ୍ଟ ବି କରେ, ଗିଟାର ପ୍ଲେୟାର, ମ୍ୟାଣ୍ଡୋଲିନ୍ ବି ବଜାଏ, ନିଜେ ଗୀତ ଗାଏ, ଏବଂ ଯେତେବେଳେ ଜୟପୁରରୁ ଆସିକିରି କଟକରେ ରହିକିରି ନିଜକୁ ଏଟାକୁ ପ୍ରଫେସନ କରିବାକୁ ଇଏ କରିଥିଲା। ମୋର ମନେ ଅଛି ମୁଁ ଚିନ୍ତା କରିଥିଲି ଯେ ଯେହେତୁ ଏତେ ଦୂରରୁ ଆସିକିରି ଏଠି ନିଜକୁ ସର୍ଭାଇଭ୍ କରିବା ପାଇଁ ଫାଇନାନ୍ସିଆଲି ଦରକାର, ମୁଁ ଷ୍ଟୁଡିଓ ସାର୍ଥକ ଷ୍ଟୁଡିଓ ଯେଇ ଷ୍ଟୁଡିଓରେ କହିଥିଲି ଯେ ମୋର ପ୍ରତ୍ୟେକ ରେକର୍ଡିଂରେ ଶାନ୍ତି ଜୟନ୍ତୀ ବଜିବ ବେଷ୍ଟ ଗିଟାର, ଏବଂ ସେ ବି ମୋର ବହୁତ ଗୀତ ଆରେଞ୍ଜମେଣ୍ଟ ବି କରିଛି ଏବଂ ବେଷ୍ଟ ଗିଟାର ବଜାଏ, ନିଜକୁ ସର୍ଭାଇଭ୍ ଗୋଟେ ଆର୍ଟିଷ୍ଟ ପାଇଁ ଗୋଟେ ଆର୍ଟିଷ୍ଟ ମୁଁ ଏମିତି କରିଥିଲି। ତେଣୁ ସବୁଠାରୁ ଭଲ ବନ୍ଧୁଟିଏ ମୋର, ସେ ଭାରି କଥାବାର୍ତ୍ତା ତାର ବହୁତ ଧୀର ସ୍ଥିର, ଏବଂ କାହା ସହିତ ସେ ଉଚ୍ଚା ଆବାଜରେ କଥା ହେବାର କେବେ ମୁଁ ଶୁଣିନି କି କେହି ବି କେବେ। ନିହାତି ବହୁତ ଧନ୍ୟବାଦ ଆଲୋଚନା ପାଇଁ ପ୍ରେମାନନ୍ଦ। ପ୍ରେମାନନ୍ଦ ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ, ଅଧିକ ଆଲୋଚନା କରୁଥିଲେ।